ପାଣି ଟା କେନ ବ୍ୟବହାର କରୁଛ? ନାଲାର ପାଣି ଖାଉଛ? କୁଆ ଟେ କରା ହେଇଛି ଡାଲୁଆ କେତେ କଣ କରୁଛନ୍? ହେଟା ଖାଇବାର ଟା ହେଇଯାଉଛି ଆପଣଙ୍କର ବୋଲେ ହେଟା ପିସେଇ ନେଥ ଚଢ଼େଇ କରି ଇଏ ବିଜାପାଲି ଆଶ୍ରମ ଯାଇଛନ୍ କେବେ? ବିଜାପାଲି ଆଶ୍ରମ ମହିମା ଆଶ୍ରମ ଯାଇଥିଲେ? ଆପଣ ବୁଟି ବର୍ଷ ତ ବୟସରେ ବହୁତ ବଡ଼ ହେବେ, ଶହେ ଦଶ ବର୍ଷ ହେଲା ଛପନ ମୂର୍ତ୍ତି ତା ତଲେ ଅନ୍ତେ ମନ ଥ ଛପନ ମୂର୍ତ୍ତି ଯେନ୍ କହୁଥିଲେ ବିଶ୍ୱନାଥ ବାବା ନୁ ରାଜ ବାବା ନୁ ସେମାନେ ଥିଲେ କ୍ଷେତ୍ର ବାବା କାଲେନ୍ଦ୍ରୀ ନୀଳାନ୍ଦ୍ରୀ ସେମାନେ ଛପନ ମୂର୍ତ୍ତି ବିତେଇ ଥିଲେ ତାର ତଲେ ମାନେ ଦେଖା ବୈଷ୍ଣବ ଜମା ଆପଣ ଆପଣ କେତେ ସେ ଛପନ ଭିତରେ ଥିଲେ ଆପଣ ଆପଣ ସେ ଛପନ ମୂର୍ତ୍ତି ଭିତରେ ଥିଲି ଆମେ ତ ଅବଶ୍ୟ ଛପନ ମୂର୍ତ୍ତି ବକଲଧାରୀ ଭିତରେ ରହେ ଆପଣ ତାପରେ କୌପିନୀ କି ଆସିଗଲେ? ନାଇଁ ମୁଇଁ ତ ବକଲ ନେଇ ଯେ ମୁଇଁ ବକଲ ନେଇଥିଲେ ତରୁ ବାବା ଘର ତାର ଆଗରୁ ନେଇଥିଲି ବକଲ ନେଇ ସାଧନା ଥିଲେ ହେଟା ସବୁ ସାଧନାଟା ମୁଖ୍ୟ ହେ ସାଧନା ଭିତରେ ମୋର ଶରୀର ଛୁଆ ବେଳୁ ଆଜି ପର୍ଯ୍ୟନ୍ତ କୌଣସି ରୋଗ ବ୍ୟାଧି ନାହିଁ ଆଉ ଇନ୍ଦ୍ର ଯଜ୍ଞ ସାରିକିରି ମୁଁ ଗୁଜାକେ ଯାଉଛି ଆମର ଥିଲା ସପ୍ତମୀ ଷଷ୍ଠୀ ସପ୍ତମୀ ଅଷ୍ଟମୀ ତିନି ଦିନ ଥିଲା ପୂଜା ଥିଲା ରାଜଗିରି ତେର ଚଉଦ ହଁ ଏଇଟା ତେର ଚଉଦ ପନ୍ଦର ଆଉ ଗୁଜାଟା ଏକୋଇଶ ବାଇଶ ତେଇଶ ଶହେ ଦଶ ବର୍ଷ ଭିତରେ ଲେକିନ୍ ଜଣା ନାଇଁ ପଡ଼ବାର ବଡ଼ି ନାଇଁ ନାଇଁ ଦେଖ ନ ଶହେ ଦଶ ବର୍ଷ ଲାଗେ ନା ବାବା ଦେଖୁଛନ୍ ନାଇଁ ଗୋଟେ କଥା ହେସି ବାବା ଆମର ସିଦ୍ଧ ହେଇଗଲେ ଭଞ୍ଜା ଦେଖ ନ ବଡ଼ି ତାଙ୍କର କାଣ ହେସି କି ଚମଡ଼ା ପୁରା ଟାଇଟ୍ ହେଉଛି ସବୁ ତାଙ୍କର ବାବାଙ୍କର ଇଚ୍ଛା ମୃତ୍ୟୁ ସିଦ୍ଧି ଆସି ଯାଇଛି ଆମର ଚାହିଁଲେ ଦେହ ଛାଡ଼ବେ ଦେଖିଲେ ନାଇଁ ମରଣ କେବେ ଚାହିଁଲେ ଯାଇକି ଶରୀର ତ୍ୟାଗ କରିବି ଯେତେବେଳେ ଇ ଜାଗାରୁ ଆଜ୍ଞା ଆପଣ ନିଶ୍ଚିତ ଜାଣୁଛନ୍ ଇ ଓଠ ନ ପବନ ଢୁକ୍ସିକିନି ଏଠୁ ଫେରିଯିବା ଆମର ପବନ ଦଶ ଆଙ୍ଗୁଲ ଯାଉଛେ ଗୋଟେ ଗୋଟେ ଆଙ୍ଗୁଲ ଘୁଷିଦେଲେ ଗଲେ ଗୋଟେ ଗୋଟେ ସିଦ୍ଧି ଆସି ତ ଯେତେବେଳେ ଇନୁ ପବନ ଘୁଜିବା ସେମାନେ ଚାହିଁଲେ ଶରୀର ତ୍ୟାଗ କରିବେ ହେଲେ ନା କରନ୍ ବାହାରେ ବାର ଭିତରେ ବାର ଚବିଶ ଆଙ୍ଗୁଲେ ଚବିଶ ଆଙ୍ଗୁଲକେ ତାର ମାନେ ଯଦି ଧ୍ୟାନ କଲା ବେଳକେ ଛିଡ଼ାତେ ଛିଡ଼ାତେ ଆଙ୍ଗୁଲେ ସେ ରଖବାକେ ହବା ବୋଲେ ସେତେବେଳେ ମୃତ୍ୟୁଟା ଇଚ୍ଛାଦି ନେଇ ଯାଇଛି ଇଚ୍ଛାଦି ନେଇ ଯାଇଛି ବେଲେ ସେ ସାଧନା ଉପରେ ଯେତେବେଲେ ଶରୀରଟାକେ ଧୌତ କରବାକେ ପଡ଼ବା ପଡ଼ିଲାନି ତାହେଲେ ଆମର ଅଶୁଦ୍ଧ ବାୟୁକେ ପାର କରବାକେ ପଡ଼ିଲା ଶୁଦ୍ଧ ବାୟୁଟା ଉପର ଆଡ଼ୁ ଆଇଲେ ଏକୁଶ ବ୍ରହ୍ମାଣ୍ଡର ଉପରେ ଅଲେଖ ବୃହତ କୁଟିଚକ ହଂସ ପରମହଂସ ତୁରିଆତି ତବ୍ଧୁତ ଏଟା ଶେଷ ଅବସ୍ଥା ଅବଧୁତ ଅବସ୍ଥାଟା ଆଉ ମୁଇଁ ଯେ ବାପା ମୋର ଆବାଲ୍ୟ କାଳରୁ ମୁଇଁ ଖଡ଼ି ଗୁଣ ପଡ଼େନି ମୋର ସମେତ ସେ ଧାତୁ ଖୁଟି ସେ ଲେଖୁଥିଲ ମୁଇଁ ପଢା କହିଲି ସବୁ ଗୁରୁ ମାନେ ଶିକ୍ଷା ଦେଲେ ଗୁରୁ ଆଶୀର୍ବାଦ ପ୍ରାପ୍ତ
गुरुंकर आशीर्वाद प्राप्त हो गले गाड़ी पाखु शिक्षा ना लगे ऑटोमेटिक हो जाए से सब सब हो गला बापा माने उड़िया तो सब हो जाऊ छे लिखे भी पारु छे प्रभुंकर परम ब्रह्म स्वामी तैयार हो बहुत बुढ़े चिन्ह थे गुरु कृपा हेले तांकर आशीर्वाद आशीर्वाद रे सब ऑटोमेटिक हो जाए सब वर्ष रोटे जिनिस के देखला भगवान के देखला ना समान नहीं गे सिद्ध पुरुष भगवान हो नहीं गे नहीं गे सह दस वर्ष वाले भगवान नहीं गे जगह गहन मध्य सामग्री वृक्ष पीपल रूप धरी भागवत कादश खंड रे ठार मार जाइ छन जगन्नाथ व्यास कवि लिखि छन सही जगह आओ हेमगिरि गढ़ प्रथम द्वार ई जगह टिक्क मैंने चंदन सिंह विषमर सिंह यज्ञ नारायण सिंह तीन टा जमीदार भी गले लेकिन ये जगह सीट उपरे हाँ सब अच्छे ना हेमगिरि जंगल भितर जहाँ थे सब जगह अच्छे लेकिन ब्राह्मणी गुम्फार सीट थे नहीं प्रभु केन प्रकार गुप्त थे रखी था जाने गुप्त स्थान तो जमीदार मैंने जाऊ थे सब जमीदार मैंने सब आई थे जगह के जमीदार मैंने तो सब आई थे आई छान जो समान कर हते चेष्टा नहीं हार के ध्यान नहीं था जगह राजा जमीदार मैंने सब तो अलग ध्यान थी थे खाली ढेंकाना राजा राजा बहुत एम सब महिमा धर्म भितर थे अरे धर्म नहीं नहीं लेकिन मानु आठान हेमगिरि विषमर खाली बेची मानु थे अब बाकी तो सब बढ़िया विषमर इनके जीवा आवार करू थिले विषमर सिंह संतान ने हवाले यज्ञ कल यज्ञ कला पर पुआ जन्म हवारो यज्ञ नारायण सिंह जी आला अपन यज्ञ कर दे थिले नहीं मैंने कर दिया हां सरे केर बाबा कर थिले हो उन्हें जीवा